ହ୍ୟାଲୋ, ନମସ୍କାର। ମୁଁ ପୁଷ୍ପା, ମୋର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆସନ୍ତୁ ବୁଲିଯିବା ମୟୂରଭଞ୍ଜର କିଛି ୱାଟରଫଲ୍ ଆଉ ଡ୍ୟାମ୍। ପ୍ରାୟ 4ଟା ରାତିରୁ ବସ୍ରେ ଆମେ ବାହାରିଲୁ ଆମ କୋଚିଂ ପିଲାମାନଙ୍କ ସହ। ବସ୍ରେ ପିଲାମାନେ ଡ୍ୟାନ୍ସ କରି ପୁରା ଧୂଳି ଉଡ଼େଇ ଦେଲେ। ତାପରେ ଆମେ ପହଞ୍ଚିଥିଲୁ ବାରିପଦା ଟାଉନର 33 କିଲୋମିଟର ଦୂରରେ ଅବସ୍ଥିତ ଚାଉଳ ଭଜା ଡ୍ୟାମ୍ରେ। ଏଇଟା ଟୋଟାଲ ପାହାଡ଼ିଆ ରାସ୍ତା ଦେଇକି ଯାଇଛି। ରାସ୍ତା ଏତେ ଅଣଓସାରିଆ ଯେ ଆମେମାନେ 1 କିଲୋମିଟର ଚାଲିକି ଗଲୁ। And ଚାଉଳ ଭଜା one of the highest waterfall in Odisha. Similipal national park ପାଖରେ ଏଇଟା ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍। ଆଉ ଆମେ ସେଠି ଫଟୋ ଉଠେଇଲୁ ଆଉ ମୁଁ ଲାଗିଗଲି ସେଠି ପଡ଼ି ରହିଥିବା ରାଉଣ୍ଡ ରାଉଣ୍ଡ ପଥର କଲେକ୍ଟ କରିବାରେ ଆଉ ତାକୁ ଘରକୁ ଆଣି ଏଇସବୁ ପେଣ୍ଟିଂ ତିଆରି କଲି। ଜଗନ୍ନାଥଙ୍କର ପେଣ୍ଟିଂ କଲି, ତାପରେ କୃଷ୍ଣ, ତାପରେ ପାଣ୍ଡାର ଚିତ୍ର। ଚାଉଳ ଭଜା ୱାଟରଫଲ୍ ପାଖରେ ଆମେ ବ୍ରେକଫାଷ୍ଟ ସାରି ଯାଇ ପହଞ୍ଚିଥିଲୁ ସୀତାକୁଣ୍ଡ ୱାଟରଫଲ୍ ପାଖରେ, ଯେଉଁଟାକି ବାରିପଦା ସହରଠୁ 25 କିଲୋମିଟର ଦୂରରେ ଅବସ୍ଥିତ ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କଠୁ 2 କିଲୋମିଟର ଦୂର ହେବ। କୁହାଯାଏ, ମାତା ସୀତା ଏଠି କିଛି ଦିନ ବିଶ୍ରାମ ନେଇଥିଲେ, ଯେତେବେଳେ ରାମଚନ୍ଦ୍ର ତାଙ୍କୁ ନିର୍ବାସିତ ଦଣ୍ଡ ଦେଇଥିଲେ। ସେଥିପାଇଁ ଏହି ୱାଟରଫଲ୍ର ନାଁ ସୀତାକୁଣ୍ଡ। ଆଉ ଏଠି ବୀର ହନୁମାନ ମଧ୍ୟ ପୂଜା ପାଉଛନ୍ତି। ମୟୂରଭଞ୍ଜର ଏଇସବୁ ୱାଟରଫଲ୍ ପାଇଁ ଟୁରିଷ୍ଟ ମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ଆଉ ଯଦିଓ ଆମେ ପିକନିକ୍ ଯାଇଥିଲୁ, ବିନା ଭୋଜିରେ ତ ପିକନିକ୍ ଫିକା। ଆଉ ୱିଣ୍ଟର ସିଜନଟା ବି ବେଷ୍ଟ ଟାଇମ୍ ଫିଷ୍ଟ ପାଇଁ। ସେପଟେ ଆମର ରୋଷେଇ ହେଉଥିଲା, ଏପଟେ ଆମେ ପ୍ରକୃତିରେ ମଜା ନେଉଥିଲୁ। ପିଲାମାନଙ୍କ ସହ ଆମେ ଫଟୋ ସୁଟ୍ କଲୁ ଆଉ କିଛି ପିଲା ହିଲ୍ ଉପରକୁ ଗଲେ। ଏପଟେ ମାମନ, ମୁଁ ଆଉ ପ୍ରିୟ ଫଟୋ ଉଠାଇବାରେ ବିଜି ରହିଗଲୁ। ତାପରେ ଆମେ ଲଞ୍ଚ ସାରି ବାହାରି ଗଲୁ ବାଲିଡିହ ଡ୍ୟାମ୍ ବୁଲିବାକୁ। ବାରିପଦା ଠାରୁ 17 କିଲୋମିଟର ଦୂରରେ ବାଲିଡିହ ଡ୍ୟାମ୍ ଲୋକେଟେଡ୍। ଫଟୋ ସୁଟ୍ ପାଇଁ ବହୁତ ସୁନ୍ଦର ପ୍ଲେସ୍। ଏହି ଡ୍ୟାମ୍ଟି ପଲପଲା ରିଭର ଉପରେ ତିଆରି ହୋଇଛି। ଏଥିରେ ଅଲୱେଜ୍ ୱାଟର ଫ୍ଲୋ ହେଉଛି। ଇଏ ହେଲେ ଆମ ମନୋଜ ସାର୍ ଓ କି ଆସିକ ପୋଜ୍। ଆଉ ସେଠି ବୁଲାବୁଲି କରିସାରିଲା ବେଳକୁ ପୁରା ଇଭିନିଂ ହେଇସାରିଥିଲା। ଆମେ ଘରକୁ ରିଟର୍ଣ୍ଣ କଲୁ ଆଉ ରିଟର୍ଣ୍ଣ କରିବା ସମୟରେ ପିଲାମାନେ ପୁରା ଡ୍ୟାନ୍ସ କରିକି ଧୂଳି ଉଡ଼େଇ ଦେଲେ। पायल, घुंघरू बाजनी कर कुटमा, लाल प्यार कंगना, तुम्हें चूड़ी छनहरा, लाल प्यार कंगना। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ। ଜୟ ଜଗନ୍ନାଥ।